କଥାରେ କୁହାଯାଏ, ଶିଶୁ ଜନ୍ମ ହେବା ଭଳି କୁମ୍ଭାର ହାତରେ ଜୀବନ ପାଇ ଜୀବନ୍ତ ହୋଇଥାଏ ମାଟି। ଏଠି ସେହିଭଳି ଭାବେ କୁମ୍ଭାର ହାତ ଓ ରଙ୍ଗରେ ସଜେଇ ହୋଇ ସୁନ୍ଦରୀ ହୋଇଛି ମୂର୍ତ୍ତିକା। ପୁଣି ଏ ବର୍ଷ ଖାସ୍ ଦୀପାବଳି ପାଇଁ ଭିଡ଼ ହୋଇ ଉଠିଛି ଏହି ମୂର୍ତ୍ତିକା 2020। ପରିବେଶ ପ୍ରଦୂଷଣକୁ ରୋକି କରୋନା ବ୍ୟାପିବାକୁ ରୋକିବା ସହ ବାୟୁମଣ୍ଡଳର ସୁରକ୍ଷା ପାଇଁ ମନା ହୋଇଛି ବାଣ ଫୁଟାଇବା। କେବଳ ସୁନ୍ଦର ସୁନ୍ଦର ଦୀପ ସାଙ୍ଗକୁ ମହମବତୀ, ଲିଚୁ ଓ ପିଠାମିଠାରେ ପାଳନ ହେବ ଏ ବର୍ଷର ଦୀପାବଳି। ସେଥିପାଇଁ ମାଟି କାରିଗରଙ୍କୁ ମିଳିଛି ଆହୁରି ସୁଯୋଗ, ଯେଉଁଠି ଓଡ଼ିଶାର ପ୍ରତିଟି ଜିଲ୍ଲାର କାରିଗର ଭାଗ ନେଇଥିବା ବେଳେ ଅଧିକ ରହିଛନ୍ତି ଘରର ଘରଣୀମାନେ। ଗାଁ ଓ ଗହଳିର ମହିଳାମାନଙ୍କୁ ଏଠାରେ ମିଳିଛି ତାଙ୍କ କଳାକୁ ଦେଖାଇ ବାହାରକୁ ବାହାରିବା ପାଇଁ ଏକ ସୁଯୋଗ। ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଏଇ ଟାଇମ୍ଟାରେ ଲାଷ୍ଟ ଇୟର୍ ଅପେକ୍ଷା ଟିକେ କମ୍ ଆସିଛି, ଭଲ ଲାଗିଲା। ଏଇଥର ଦୀପାବଳିଟା ବହୁତ ଭଲସେ ହେବ, କରୋନାକୁ ବି ଆମେ ହଟେଇ ଦେବା। ଗ୍ରୀନ୍ ଯେଉଁ ଦୀପାବଳି ସେଲିବ୍ରେସନ୍ଟା ମୋତେ ଲାଗୁଛି ଆକ୍ଚୁଆଲି ଏଇ ଇୟର୍ଟାରେ ସେଲିବ୍ରେସନ୍ଟା ହେବ। ବହୁତ ଭଲ ବି ସେଲିବ୍ରେସନ୍ କରିବି, ଆମ ଘର ସାରା ବି ଦୀପ ଲଗେଇବି, ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ ଏମିତି ଏଭ୍ରି ଇୟର୍ ବାଣ ନ ଫୁଟେଇକି ଦୀପ ଲଗେଇକି ସେଲିବ୍ରେସନ୍ କରିବା। ସବୁ ତ ଆସିଛି, ସେ ମାଟିର ସବୁ ପଟ୍ ଆସିଛି, ହାତୀ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଁ ଦୁଇଟା କିଣିଛି, ପଟ୍ ବି ଦୁଇଟା କିଣିଛି, ଦୀପାଳି କିଣିଲି, ଆଉ କିଚେନ୍ ଆଇଟମ୍ ବହୁତ ଭଲ ଅଛି। ଆପଣ ଏ ବର୍ଷ ଯେଉଁ ମୂର୍ତ୍ତିକା 2020କୁ ବୁଲିବାକୁ ଆସିଛନ୍ତି, ମାନେ ଯେଉଁ ସୁନ୍ଦର ସୁନ୍ଦର ମାଟିର ଟେରାକୋଟାର ଜିନିଷ ଅଛି, କେମିତି ଲାଗୁଛି ଆପଣଙ୍କୁ? ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ଟିକେ ଲୋକ କୋଭିଡ଼ ପାଇଁ କମ୍ ଅଛନ୍ତି, କିନ୍ତୁ ବହୁତ ଭଲ ଜିନିଷ ଆସିଛି, ଦେଖିକି ଆମେ କିଣୁଛୁ। ଗୋଟେ କିଣିଲାଣି, ଆଉ ଦୀପ କିଣିବି, ଅନ୍ୟାନ୍ୟ ଜିନିଷ ବି କିଣିବି। ଦୀପାବଳି ଆପଣ ଏ ବର୍ଷ କେବଳ ଦୀପ ଜାଳିକି ପାଳିବେ? କେବଳ ଦୀପ ଜାଳିକି, ବାଣ ଫୁଟେଇବୁ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଛି, ତେଣୁ ଆମେ ଦୀପକୁ ଭଲ ରୂପେ ସଜେଇକି ପାଳନ କରିବୁ। ଏ ମାଟିର ଜିନିଷ ଆଜି ହଜିଯାଉଛି, କିନ୍ତୁ ଆଜି ଆମର ଇଏ ପୂର୍ବପୁରୁଷର କଥା ମନେ ପକାଇ ଦେଉଛି, ଏଣୁ ଆମେ ଗର୍ବିତ ଏବଂ ସରକାରକୁ ଧନ୍ୟବାଦ ଦେଉଛୁ ଏଇଭଳି ମେଳା କରିକିରି। ଯଦି ଆମମାନଙ୍କୁ ସୁଲଭ ମୂଲ୍ୟରେ ଆମେ ପାଇଲୁ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି? ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ। ଆପଣମାନେ ଘରେ ରହିଯାଉଥିଲେ, କିନ୍ତୁ ଏଇ ଯେଉଁ ସୁଯୋଗ ମିଳିଛି ନିଜ କଳାକୁ ଦେଖାଇବାର, କେତେ ଖୁସି ଲାଗୁଛି? ହଁ, ଖୁସି ଆମକୁ। ଆପଣ ମାନେ କେତେ ଜିନିଷ ଆଣିଛନ୍ତି, ଆଉ ମାନେ କେତେ ଆପଣଙ୍କର ବିକ୍ରି ହେଉଛି? ବିକ୍ରି ବର୍ଷ ତ କରୋନା ସକାଶେ ବିକ୍ରି କମ, ଲୋକ ତ ସେମିତି ହେଉନାହାନ୍ତି, ଜିନିଷ ସେମିତି କମ୍ ବେଶୀ ହିଁ ଯାଉଛି ଆଉ। ଆପଣ ଯେଉଁ ସୁଯୋଗ ମିଳିଛି, ମାନେ କ'ଣ ଭାବୁଛନ୍ତି ଆପଣଙ୍କୁ ଆହୁରି ଅଧିକ ଦରକାର? ଆଉ ଅଧିକ ସୁଯୋଗ ମିଳିଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆମେ ଯେଉଁ ପ୍ରଡ଼କ୍ସନ୍ ଗ୍ରୁପ୍ କରିଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଆଉ ଟିକେ ଭଲ ମାଷ୍ଟର ଯଦି ଆମକୁ ଦିଆଯାଉ, ଦେଖିଲେ ଆମେ କାମ ସବୁଦିନେ ଭଲ କରିବାକୁ ଚାହୁଁଛୁ, ଟିକେ ଭଲ ଆମର କାମଟା ହେଇନି। ପ୍ରାଚୀନ ଯୁଗରେ ମଣିଷ ବ୍ୟବହାର କରୁଥିଲା ଏହି ମାଟି ତିଆରି ଜିନିଷ, ଆଉ ରହୁଥିଲା ସୁସ୍ଥ, ସବଳ ଓ ସୁନ୍ଦର। ଆଉ ଏବେ ପୁଣି ସେହି ପୁରୁଣା ଯୁଗକୁ ଫେରୁଛି ଆମ ଆଧୁନିକ ସଭ୍ୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନ୍ଦୀପ ଦାସଙ୍କ ସହ ସୁଶ୍ରୀ ବିଶ୍ୱଜିତାଙ୍କ ରିପୋର୍ଟ, PPL ନ୍ୟୁଜ୍।